ନମସ୍କାର। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବିଜ୍ଞାନ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ପଦାର୍ଥ କାହାକୁ କୁହାଯାଏ? ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯାହାର ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ବସ୍ତୁତ୍ୱ ରହିଥାଏ, ତାହାକୁ ପଦାର୍ଥ କୁହାଯାଏ। ପୂର୍ବ କାଳରେ ପଦାର୍ଥ ପାଞ୍ଚ ତତ୍ତ୍ୱର ସମାହାର, ଯଥା ଅଗ୍ନି, ଜଳ, ବାୟୁ, ଆକାଶ ଆଦିରୁ ସୃଷ୍ଟି ବୋଲି ମତ ପ୍ରକାଶ କରୁଥିଲେ। କିନ୍ତୁ ଆଧୁନିକ ବିଜ୍ଞାନ ଅନୁସାରେ ପଦାର୍ଥ ଦୁଇ ପ୍ରକାର, ଯଥା ଭୌତିକ ଧର୍ମ ଓ ରାସାୟନିକ ଧର୍ମକୁ ନେଇ ତିଆରି। ଭୌତିକ ପ୍ରକୃତି କ'ଣ? ପଦାର୍ଥ କଣିକାକୁ ନେଇ ଗଠିତ। କାଠ ଯେପରି ଛୋଟ କାଠ କଣିକାକୁ ନେଇ ଗଠିତ, ଚିନି ଯେପରି ଗୋଟେ ଚିନି କଣିକାକୁ ନେଇ ଗଠିତ ଏବଂ ଯେକୌଣସି ଜିନିଷ ତାର ଗୋଟେ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ, ସେ ହେଲା ଭୌତିକ ପ୍ରକୃତି। ଆଚ୍ଛା, ଭୌତିକ ଧର୍ମ କ'ଣ? କଣିକା ମଧ୍ୟରେ କିଛି ଫାଙ୍କ ସ୍ଥାନ ଥାଏ। ପରୀକ୍ଷା କରିବା ପାଇଁ କ'ଣ କରିବା? ଗୋଟେ ବିକର ନେବା। ଗୋଟେ ବିକର ନେଇକି ସେଥିରେ କିଛି ପାଣି ନେବା ଓ କିଛି ଚିନି ପକାଇବା। ପକାଇବା ଦ୍ୱାରା ସିଏ ପାଣିରେ କିଛି ସମୟ ପରେ ମିଳେଇଯିବ। ଏଥିରେ ଆମେ କ'ଣ ଜାଣିଲୁ ଯେ ଚିନି ପାଣିରେ ମିଶିଗଲା। କିଛି ଫାଙ୍କା ସ୍ଥାନ ଥିଲା, ତେଣୁ ସେଥିରେ ସେ ମିଳେଇଗଲା। ପଦାର୍ଥର କଣିକା ମାନେ ଅନବରତ ଗତିଶୀଳ। ଗୋଟିଏ ଧୂପକାଠିଟିଏ ନେବା ଆଉ ଘରେ ଲଗେଇଦେବା। କିଛି ସମୟ ପରେ କ'ଣ ହେଉଛି? ସେ ଚାରିଆଡ଼େ ଧୂଆଁକୁ ବିଚ୍ଛୁରିତ କରିଦେଉଛି ଏବଂ ସେଇ ଧୂଆଁ ଆମେ କିଛି ସମୟ ପରେ ଦୂରରେ ଥାଇ ମଧ୍ୟ ତା ବାସ୍ନା ବାରି ପାରୁଛେ। ଏହା କାହିଁକି ହେଲା ନା ପଦାର୍ଥର ସମସ୍ତ କଣିକା ଅନବରତ ଗତିଶୀଳ, ଯାହାଦ୍ୱାରା ସେମାନେ ଗତିଶୀଳ କରି ଏଇ ଦିଗରୁ ସେ ଦିଗକୁ ଯାଇପାରିଲେ। ତୃତୀୟ ଧର୍ମ ହେଲା ପଦାର୍ଥର କଣିକା ପରସ୍ପରକୁ ଆକର୍ଷଣ କରନ୍ତି। କହିଲ ପିଲେ, ଏ ଦୁଇଟି ଚିତ୍ର ମଧ୍ୟରୁ କେଉଁଥିରେ ଆକର୍ଷଣ ବଳ ଅଧିକା? ପ୍ରଥମ ଚିତ୍ରରେ ପରସ୍ପରକୁ ଛନ୍ଦାଛନ୍ଦି ହୋଇ ଠିଆ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକା ରହିଥାଏ। କିନ୍ତୁ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ସେଥିରେ ପରସ୍ପର ଛଡ଼ାଛଡ଼ି ହୋଇ ଠିଆ ହୋଇଥିବାରୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଅଟେ। ଆମେ ଯଦି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ ପଦାର୍ଥର କଣିକା ମାନେ ମଧ୍ୟ ପରସ୍ପରକୁ ଆକର୍ଷଣ କରି ରଖିଥାନ୍ତି। ତେଣୁ ସେମାନଙ୍କୁ ଅଲଗା କରିବା ଅସମ୍ଭବ ଅଟେ। ପଦାର୍ଥର ବିଭିନ୍ନ ଅବସ୍ଥା। ଏହା ମୁଖ୍ୟତଃ ତିନୋଟି ଅବସ୍ଥା ରହିଥାଏ, ଯଥା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥା। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ବସ୍ତୁତ୍ୱ ରହିଥାଏ ଏବଂ ଏହା ହାତକୁ ଧରିଲେ ଟାଣ ଲାଗେ। ତରଳ ଅବସ୍ଥା। ତରଳର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଆୟତନ ରହିଥାଏ ଏବଂ ଏହାକୁ ଯେଉଁ ପାତ୍ରରେ ଧାରଣ କରାଯାଏ, ସେ ତାହାର ଆକାର ନେଇଥାଏ। ଯେପରି ଗିଲାସେ ପାଣି, ମଗେ ପାଣି, ବୋତଲେ ପାଣି, ଏଇଭଳି। ଗ୍ୟାସୀୟ ଅବସ୍ଥା। ଗ୍ୟାସ୍ର ଆକାର ନିର୍ଦ୍ଦିଷ୍ଟ ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ରହିଥାଏ। ଏଣୁ ଏହା ଯେଉଁ କଣ୍ଟେନର ବା ପାତ୍ରରେ ଧାରଣ କରାଯାଏ, ସେ ତାହାର ଆକୃତି ଧାରଣ କରିଥାଏ। ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ପରବର୍ତ୍ତୀ ଅଧ୍ୟାୟରେ ଏହା ବିଷୟରେ ସବିଶେଷ ତଥ୍ୟ ଆମେ ପାଇବା। ଧନ୍ୟବାଦ।